ବନ୍ଧୁଗଣ, ଆଜି ମୁଁ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି ଯାହାର ପ୍ରୟୋଗ ଆମେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ କରିଥାନ୍ତି। ଏହାର ଉପକାରିତା ବୋଧ ହୁଏ ବହୁତ କମ୍ ଲୋକକୁ ଜଣା। ଯେଉଁ ଲୋକମାନଙ୍କୁ ଏହାର ଗୁଣ ବିଷୟରେ ଜ୍ଞାନ ଅଛି ସେମାନେ ଏହାର ପ୍ରତିଦିନ ସେବନ କରିଥାନ୍ତି, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଏବଂ ଆୟୁର୍ବେଦ ଅନୁଯାୟୀ ବହୁତ ପୋଷକ ତତ୍ତ୍ୱରେ ଭରପୁର ବୋଲି ମାନାଯାଇଥାଏ। ଏହା ବହୁତ ସାରା ରୋଗକୁ ଦୂର କରିବାରେ କାମରେ ଆସିଥାଏ। ଏହି ଗଛର ନାମ ହେଲା ଭୃଷଙ୍ଗା ଗଛ। ବନ୍ଧୁଗଣ, ଭୃଷଙ୍ଗା ଗଛରେ ଏତେ ଆୟୁର୍ବେଦିକ ତତ୍ତ୍ୱ ମିଳିଥାଏ ଯାହା କ୍ୟାନ୍ସର ଭଳି ରୋଗକୁ ମଧ୍ୟ ଦୂର କରିପାରେ। ଯଦି ଆପଣ ଭୃଷଙ୍ଗା ପତ୍ରର ସେବନ କରୁନାହାନ୍ତି ତେବେ ଆଜିଠାରୁ ହିଁ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଯଦି କାହାରିକୁ କୋଲେଷ୍ଟ୍ରଲର ସମସ୍ୟା ଅଧିକ ହେଉଅଛି ତେବେ ଭୃଷଙ୍ଗା ପତ୍ରର ସେବନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ, କାରଣ ଏହାର ସେବନ ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲକୁ କମ୍ କରିବାରେ ଏହା ସାହାଯ୍ୟ କରିଥାଏ। ନମ୍ବର ଟୁ, ହୃଦୟ ସମ୍ବନ୍ଧିତ ରୋଗୀଙ୍କ ପାଇଁ ଭୃଷଙ୍ଗା ପତ୍ରର ସେବନ କରିବା ମଧ୍ୟ ବହୁତ ଲାଭଦାୟକ ଅଟେ। ନମ୍ବର ଥ୍ରୀ, ଯଦି ଆପଣଙ୍କର କେଶ ଅଧିକ ଉପୁଡ଼ୁଛି ତେବେ ଆପଣ ନିହାତି ଭୃଷଙ୍ଗା ପତ୍ରର ସେବନ କରନ୍ତୁ। ଭୃଷଙ୍ଗା ପତ୍ରର ସେବନ ଦ୍ୱାରା ଆପଣଙ୍କର କେଶ ଘନ, ଲମ୍ବା ଏବଂ ଚମକଦାର ବନିଥାଏ। ଏହା ସେବନ କରିବା ଦ୍ୱାରା କେଶ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ନମ୍ବର ଫୋର୍, ଯଦି ଆପଣଙ୍କୁ ବ୍ଲଡ୍ ସୁଗାର ଭଳି ସମସ୍ୟା ଅଛି ତେବେ ଭୃଷଙ୍ଗା ପତ୍ରର ସେବନ ନିହାତି କରନ୍ତୁ। ଏହା ଆପଣଙ୍କର ବ୍ଲଡ୍ ସୁଗାରକୁ କଣ୍ଟ୍ରୋଲରେ ରଖିବାକୁ ବହୁତ ସାହାଯ୍ୟ କରିଥାଏ। ନମ୍ବର ଫାଇଭ୍, ବନ୍ଧୁଗଣ, ଆପଣଙ୍କର ପେଟ ଏବଂ ଲିଭର ପାଇଁ ବି ଭୃଷଙ୍ଗା ପତ୍ର ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କର ପେଟରେ ଗ୍ୟାସ୍ ଏବଂ ଏସିଡ଼ିଟି ଭଳି ସମସ୍ୟା ଅଛି ତେବେ ଭୃଷଙ୍ଗା ପତ୍ରର ସେବନ ନିହାତି କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଯଦି ଆପଣଙ୍କର ଲିଭରରେ କିଛି ବି ସମସ୍ୟା ଅଛି କିମ୍ବା ଆପଣଙ୍କର ଖାଦ୍ୟ ହଜମ ହେଉନାହିଁ ତେବେ ଆପଣ ଭୃଷଙ୍ଗା ପତ୍ରର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ଏହି ସମସ୍ୟା ଶେଷ ହୋଇଯିବ। ଭୃଷଙ୍ଗା ପତ୍ର ଆପଣଙ୍କର ବାଡ଼ିରେ ଅତି ସହଜରେ ମିଳିଯିବ। ଭୃଷଙ୍ଗା ପତ୍ରକୁ ଆପଣ ନିଜ ତରକାରୀରେ ପକାଇ ସେବନ କରିପାରିବେ। ତେବେ ଏହା ଥିଲା ଭୃଷଙ୍ଗା ପତ୍ରର କିଛି ଚମତ୍କାରୀ ଗୁଣ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।